ଆଜିକାଲିର ଲୋକମାନେ ଭଲ ସମୟ ଅତିବାହିତ କରିବା ପାଇଁ ପ୍ରାୟତଃ ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟ କିମ୍ବା ମଲ୍କୁ ଯାଇଥାନ୍ତି। ସେମିତି ପାର୍ଟି କରିବାକୁ ତଥା ନିଜ ସମୟ ଭଲରେ ଅତିବାହିତ କରିବାକୁ ନଏଡାର ଗୋଟେ କମ୍ପାନୀରେ କାମ କରୁଥିବା ବ୍ରିଜେଶ ନିଜ କାମ ସାରି ନିଜ 5 ଜଣ ସାଙ୍ଗଙ୍କ ସହିତ ଗୋଟେ ମଲ୍ରେ ଥିବା ରେଷ୍ଟୁରାଣ୍ଟକୁ ଯାଉଛନ୍ତି। କିନ୍ତୁ ସେ ଏକଥାରୁ ଅଜଣା ଥିଲେ ଯେ ସେଠାରେ ସେମାନଙ୍କ ସହିତ ଏମିତି ଘଟଣା ଘଟିବ ଯାହାପରେ ସବୁ କିଛି ବଦଳିଯିବ। ସେମାନେ ବହୁତ ଖୁସିରେ ପାର୍ଟି କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ସେଠାରେ ଗୋଟେ ଛୋଟ ଘଟଣା ଘଟୁଛି। କିନ୍ତୁ ସେହି ଛୋଟ ଘଟଣାର ଫଳ ଏତେ ଭୟଙ୍କର ହେବ ବୋଲି କେହି କଳ୍ପନା ବି କରିନଥିଲେ। ଏମିତି କ'ଣ ଘଟିଥିଲା ସେଠାରେ ଯାହା ଲୋକଙ୍କ ହୃଦୟକୁ ଦୋହଲେଇ ଦେଇଥିଲା? ଚାଲନ୍ତୁ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା। ବ୍ରିଜେଶ ରାୟ, ତାଙ୍କ ଘର ହେଉଛି ବିହାରର ସିୱାନ ଜିଲ୍ଲାରେ। ତାଙ୍କ ବାପା ଶ୍ରୀକାନ୍ତ ରାୟ ଜଣେ ରିଟାୟାର୍ଡ ଇଞ୍ଜିନିୟର। ବ୍ରିଜେଶ ରାୟ ନଏଡାର ସେକ୍ଟର 76ରେ ନିଜ ସ୍ତ୍ରୀ ପୂଜା ଏବଂ 2ଟି ପିଲାଙ୍କ ସହିତ ରୁହନ୍ତି। ତାଙ୍କ ସ୍ତ୍ରୀ ପୂଜା ନଏଡାର ଦିଲ୍ଲୀ ପବ୍ଲିକ ସ୍କୁଲରେ ଟିଚର ଥିଲେ ଏବଂ ତାଙ୍କ 2 ପିଲାଙ୍କ ବୟସ ହେଉଛି 5 ବର୍ଷ ଏବଂ 3 ବର୍ଷ। ବ୍ରିଜେଶ ଜେଏଲଏନ୍ ଫେନିକ୍ସ ଏନର୍ଜିରେ ପରଚେଜ ମ୍ୟାନେଜର ଭାବରେ କାମ କରୁଥିଲେ। ସିଏ 4-5 ମାସ ହେବ ନଏଡାକୁ ସିଫ୍ଟ କରିଥିଲେ। 2022 ଏପ୍ରିଲରେ ବ୍ରିଜେଶ କିଛି କାମରେ ନିଜ ଗାଁକୁ ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ 25 ଏପ୍ରିଲ 2022କୁ ହିଁ ନଏଡାକୁ ଫେରି ଆସିଥିଲେ। କିଛି ସମୟ ଘରେ ରହିବା ପରେ ସେଦିନ ହିଁ ସେ ଅଫିସ ଚାଲି ଯାଇଥିଲେ। ଅଫିସରେ କାମ ମଝିରେ ହିଁ ବ୍ରିଜେଶର ସାଙ୍ଗମାନେ ମିଶିକି ପାର୍ଟି କରିବାର ପ୍ଲାନ୍ କରନ୍ତି। ଏହାପରେ ବ୍ରିଜେଶ ନିଜ ସ୍ତ୍ରୀ ପୂଜାକୁ ଫୋନ୍ କରି କୁହନ୍ତି ଆଜି ତାଙ୍କୁ ରାତିରେ ଘରକୁ ଫେରିବାକୁ ବହୁତ ଡେରି ହେଇଯିବ। ଏକଥା ଶୁଣି ପୂଜା ତାଙ୍କର ଚାର୍ଜର ଦରକାର ବୋଲି କୁହନ୍ତି। ତାଙ୍କୁ ସେ ଚାର୍ଜର ଦେଇ ତାପରେ ଯିବାକୁ ପୂଜା ବ୍ରିଜେଶକୁ କୁହନ୍ତି। ସେଥିପାଇଁ ବ୍ରିଜେଶ ଅଫିସରୁ ସିଧା ପାର୍ଟିକୁ ନ ଯାଇ ଘରକୁ ଯାଇ ପୂଜାକୁ ଚାର୍ଜର ଦିଅନ୍ତି ଏବଂ ତାପରେ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯାଆନ୍ତି। ବ୍ରିଜେଶ ପାର୍ଟି ପାଇଁ ଯାଆନ୍ତି, କିନ୍ତୁ ବହୁତ ସମୟ ବିତିଗଲା ପରେ ମଧ୍ୟ ଘରକୁ ଫେରନ୍ତି ନାହିଁ, ଯାହାଦ୍ୱାରା ତାଙ୍କ ସ୍ତ୍ରୀ ପୂଜା ବହୁତ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ସେ ବାରମ୍ବାର ବ୍ରିଜେଶଙ୍କୁ ଫୋନ୍ କରନ୍ତି, କିନ୍ତୁ କିଛି ଉତ୍ତର ମିଳେ ନାହିଁ। ଏହାପରେ ପୂଜା ବ୍ରିଜେଶର ସାଙ୍ଗମାନଙ୍କୁ ଫୋନ୍ କରନ୍ତି, ମାତ୍ର କୌଣସି ବି ସାଙ୍ଗ ଫୋନ୍ ରିସିଭ୍ କରନ୍ତି ନାହିଁ। ତଥାପି ପୂଜା ଫୋନ୍ କରିଚାଲନ୍ତି। ବାରମ୍ବାର ଫୋନ୍ କରିବା ପରେ ବ୍ରିଜେଶର ଜଣେ ସାଙ୍ଗ ଫୋନ୍ ରିସିଭ୍ କରନ୍ତି ଏବଂ ପୂଜାଙ୍କୁ କୁହନ୍ତି ହଠାତ୍ ବ୍ରିଜେଶର ଦେହ ଖରାପ ହେଇଗଲା, ତେଣୁ ଜଲ୍ଦି ନଏଡାର ସେକ୍ଟର 41ରେ ଥିବା ପ୍ରୟାଗ ହସ୍ପିଟାଲକୁ ଆସିବାକୁ କୁହନ୍ତି। ନିଜ ସ୍ୱାମୀ ହସ୍ପିଟାଲରେ ଥିବା କଥା ଶୁଣି ପୂଜା ପୁରା ଡରିଯାଆନ୍ତି ଏବଂ ତୁରନ୍ତ ହିଁ ପ୍ରୟାଗ ହସ୍ପିଟାଲକୁ ବାହାରି ଯାଆନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ପୂଜା ସେଠାକାର ପରିସ୍ଥିତି ଦେଖି ତାଙ୍କ ପାଦ ତଳ ହିଁ ମାଟି ଖସିଯାଏ, କାରଣ ସେଠାରେ ବ୍ରିଜେଶ ତ ଥିଲେ, କିନ୍ତୁ ଜୀବିତ ନୁହେଁ, ମୃତ। ଏହାପରେ ସମସ୍ତେ ଜାଣିବାକୁ ଚେଷ୍ଟା କରିଥିଲେ ଯେ ବ୍ରିଜେଶର ମୃତ୍ୟୁ ହେଲା କିପରି। ତାଙ୍କ ଶରୀରରେ କୌଣସି ବଡ଼ ଖଣ୍ଡିଆ ନଥିଲା କି ତାଙ୍କର କୌଣସି ବଡ଼ ରୋଗ ବି ନଥିଲା। ଏଥିରୁ ବୁଝି ହେଉନଥିଲା ଯେ ବ୍ରିଜେଶର ମୃତ୍ୟୁ କେମିତି ହେଇଗଲା। ଏହାପରେ ଏହି କେସ୍ ପୋଲିସ ନିଜ ହାତକୁ ନିଏ ଏବଂ ଯାଞ୍ଚ କରିବା ଆରମ୍ଭ କରେ। ଯେତେବେଳେ ପୋଲିସ ବ୍ରିଜେଶର ସାଙ୍ଗମାନଙ୍କୁ ପଚରାଉଚରା କରେ ସେତେବେଳେ ବହୁତ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସେ। ଯାଞ୍ଚ ଅନୁସାରେ ଜଣାପଡ଼େ ସବୁଦିନ ପରି 25 ଏପ୍ରିଲକୁ ବି ବ୍ରିଜେଶ ନିଜ କାମକୁ ଆସନ୍ତି। ଅଫିସରେ ହିଁ ସାଙ୍ଗମାନଙ୍କ ସହିତ ମିଶି ପାର୍ଟିର ପ୍ଲାନ୍ ହୁଏ। ଏହାପରେ ବ୍ରିଜେଶ କାମ ସାରି ନିଜ ଘରକୁ ଯାଇ କିଛି ସମୟ ରହି ପାଖାପାଖି 7:30ରେ ଜଣାଶୁଣା ନଏଡାର ଗାର୍ଡେନ ଗ୍ୟାଲେରିଆ ମଲ୍କୁ ବାହାରି ଯାଆନ୍ତି। ବ୍ରିଜେଶର ଆଉ 5 ଜଣ ସାଙ୍ଗ ଆଗରୁ ହିଁ ଗାର୍ଡେନ ଗ୍ୟାଲେରିଆ ମଲ୍ରେ ପହଞ୍ଚି ସାରିଥିଲେ। ସେଠାରେ ପହଞ୍ଚିବା ପରେ ସବୁ ସାଙ୍ଗ ମଲ୍ ଭିତରେ ଥିବା ଲଷ୍ଟ ଲେମନ୍ସ ରେଷ୍ଟୁରାଣ୍ଟକୁ ଚାଲିଯାଆନ୍ତି। ସମସ୍ତେ ବହୁତ ସମୟ ପର୍ଯ୍ୟନ୍ତ ପାର୍ଟି କରନ୍ତି ଏବଂ ବହୁତ ଏନ୍ଜୟ ମଧ୍ୟ କରନ୍ତି। ପାର୍ଟି ସରିବା ପରେ 11ଟା ପାଖାପାଖି ଗୋଟେ ୱେଟର ସେମାନଙ୍କର ବିଲ୍ ନେଇକି ଆସେ ଏବଂ ସେମାନଙ୍କର ବିଲ୍ 7,400 ଟଙ୍କା ଥିଲା। ବିଲ୍ ଦେଖିବା ପରେ ସେମାନେ ୱେଟରକୁ କହନ୍ତି ଏଥିରେ ଏକ୍ସଟ୍ରା ଟଙ୍କା ଯୋଡ଼ାଯାଇଛି, କାରଣ ସେମାନଙ୍କର କହିବାର ଥିଲା ସେମାନେ ଯେତିକି ବିୟର ମଗେଇଥିଲେ ତାଠାରୁ ବହୁତ ଅଧିକ ବିୟରର ପଇସା ସେଥିରେ ମିଶାଯାଇଥିଲା। ସେଥିପାଇଁ ସେମାନେ ବିଲ୍ର ସବୁ ପଇସା ଦେବାକୁ ମନା କରିଦିଅନ୍ତି ଏବଂ କୁହନ୍ତି ଯାଇକି ଆଉ ଗୋଟେ ବିଲ୍ ଆଣିବା ପାଇଁ। ଏହିଠାରୁ ହିଁ କଥା ଖରାପ ହେବା ଆରମ୍ଭ ହୁଏ। ଏହାପରେ ୱେଟର ବିଲ୍ ନେଇ ମ୍ୟାନେଜର ପାଖକୁ ଯାଏ ଏବଂ ମ୍ୟାନେଜରକୁ ସବୁ କଥା କୁହେ। ମ୍ୟାନେଜର ମଧ୍ୟ ୱେଟରର ସବୁ କଥାକୁ ସତ ମାନିନିଏ ଏବଂ ବିଲ୍ରୁ ଗୋଟେ ବି ଟଙ୍କା କମ୍ କରେ ନାହିଁ। ଏହି କଥାକୁ ନେଇ ମ୍ୟାନେଜର ଏବଂ ବ୍ରିଜେଶର ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଯାଏ। ଆଉ ଗୋଟେ କଥା ମଧ୍ୟ ଦାବି କରାଯାଏ ଯେ ହୋଟେଲର ମ୍ୟାନେଜର ଏବଂ ବ୍ରିଜେଶର ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ଏକ୍ସଟ୍ରା ବିୟରର ପଇସା ଯୋଡ଼ାଯିବା ଯୋଗୁଁ ହେଇନଥିଲା, ବରଂ ରେଷ୍ଟୁରାଣ୍ଟ ଦ୍ୱାରା ବିୟର ଛଡ଼ା ବୋତଲର ପଇସା ସର୍ଭିସ ଚାର୍ଜ ନାଁରେ ଅଲଗା ଭାବରେ ମଗାଯାଉଥିଲା।
ସେଥିପାଇଁ ବ୍ରିଜେଶ ଏବଂ ତା ସାଙ୍ଗମାନେ ଏହି କଥାକୁ ବିରୋଧ କରି ଏକ୍ସଟ୍ରା ଚାର୍ଜ ଦେବାକୁ ମନା କରିଦେଇଥିଲେ। ଏହିଠାରୁ ହିଁ କଥା ବହୁତ ଖରାପ ହେବାକୁ ଲାଗିଲା। ବ୍ରିଜେଶର ସାଙ୍ଗମାନଙ୍କ କହିବା ଅନୁସାରେ ଯେତେବେଳେ ସେମାନେ ରେଷ୍ଟୁରାଣ୍ଟ କହିବା ହିସାବରେ ପଇସା ଦେବାକୁ ମନା କରିଦେଲେ, ସେତେବେଳେ ମ୍ୟାନେଜର ଏବଂ ରେଷ୍ଟୁରାଣ୍ଟର ବାକି ଷ୍ଟାଫ୍ ତାଙ୍କ ସହିତ ଖରାପ ବ୍ୟବହାର କରିବା ଆରମ୍ଭ କଲେ। ସିସିଟିଭିର ଫୁଟେଜ ଅନୁସାରେ ବ୍ରିଜେଶ ଆଉ ତା ସାଙ୍ଗମାନେ ଏବଂ ହୋଟେଲର ଷ୍ଟାଫ୍ ମାନେ ଝଗଡ଼ା କରି ହୋଟେଲର ଗ୍ୟାଲେରୀ ପର୍ଯ୍ୟନ୍ତ ପଳେଇ ଯାଆନ୍ତି। ସେଠାରେ ରେଷ୍ଟୁରାଣ୍ଟର ଷ୍ଟାଫ୍ମାନଙ୍କ ସହିତ ହୋଟେଲର ବାଉନ୍ସର ମାନେ ବି ମିଶିଯାଆନ୍ତି ଏବଂ ବ୍ରିଜେଶ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗନ୍ତି। ସେଠାରେ ଦେଖାଯାଏ ଯେ ଯେତେବେଳେ ହୋଟେଲର ଷ୍ଟାଫ୍ ଏବଂ ବାଉନ୍ସର ମାନେ ବ୍ରିଜେଶର ସାଙ୍ଗମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରିବା ଆରମ୍ଭ କରନ୍ତି, ସେତେବେଳେ ହିଁ ବ୍ରିଜେଶ ନିଜର ମୋବାଇଲ କାଢ଼ି ସେମାନଙ୍କ କାର୍ଯ୍ୟକଳାପକୁ ନିଜ ମୋବାଇଲ କ୍ୟାମେରାରେ ରେକର୍ଡ କରିବା ଆରମ୍ଭ କରିଦିଏ। ବାସ୍ ଏଇଠାରୁ ହିଁ ପରିସ୍ଥିତି ଆହୁରି ଭୟଙ୍କର ହେଇଯାଏ। ବ୍ରିଜେଶ ମୋବାଇଲରେ ରେକର୍ଡିଂ କରିବାର ଦେଖି ଲଷ୍ଟ ଲେମନ୍ସ ରେଷ୍ଟୁରାଣ୍ଟର ଷ୍ଟାଫ୍ ଏବଂ ମ୍ୟାନେଜର ସହିତ ଗାର୍ଡେନ ଗ୍ୟାଲେରିଆ ମଲ୍ର ବାଉନ୍ସର ମାନେ ଏକାଠି ମିଶି ବ୍ରିଜେଶ ଉପରେ ଆଟାକ୍ କରନ୍ତି। ବ୍ରିଜେଶ ନିଜ ସାମର୍ଥ୍ୟ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏତେ ଲୋକଙ୍କ ସାମ୍ନାରେ ସେ ଅସହାୟ ହୋଇଯାଆନ୍ତି। କିନ୍ତୁ ସବୁଠାରୁ ଲଜ୍ଜାଜନକ କଥା ହେଉଛି ଯେତେବେଳେ ବ୍ରିଜେଶକୁ ରେଷ୍ଟୁରାଣ୍ଟର ଷ୍ଟାଫ୍ ମାନେ ଏବଂ ମଲ୍ର ବାଉନ୍ସର ମାନେ ମିଶିକି ପିଟୁଥିଲେ, ସେତେବେଳେ ବ୍ରିଜେଶର ସାଙ୍ଗମାନେ ତାକୁ ରକ୍ଷା ନକରି ଓଲଟା ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। କେହି ବି ସାହାଯ୍ୟ କରିନଥିଲେ। ଏହାପରେ 11:40 ପାଖାପାଖି ଯେତେବେଳେ କିଛି ସାଙ୍ଗ ମଲ୍କୁ ଆସନ୍ତି, ସେମାନେ ଦେଖନ୍ତି ବ୍ରିଜେଶ ମଲ୍ର ଫ୍ଲୋରରେ ବେହୋସ ଅବସ୍ଥାରେ ପଡ଼ିଛନ୍ତି। ବ୍ରିଜେଶର ସାଙ୍ଗମାନେ ତାକୁ ଉଠାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଟିକେ ବି ହଲନ୍ତି ନାହିଁ। ବ୍ରିଜେଶର ଜଣେ ସାଙ୍ଗ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରନ୍ତି। କିଛି ସମୟ ପରେ ପୋଲିସ ମଧ୍ୟ ସେଠାରେ ପହଞ୍ଚିଯାଏ। ବ୍ରିଜେଶର ଅବସ୍ଥା ଦେଖି ପୋଲିସ ତାକୁ ସେକ୍ଟର 41ରେ ଥିବା ପ୍ରୟାଗ ହସ୍ପିଟାଲକୁ ନେଇକି ଯାଉଛି। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ବ୍ରିଜେଶକୁ ଏମର୍ଜେନ୍ସି ୱାର୍ଡକୁ ସିଫ୍ଟ କରାଯାଏ। ଜଲ୍ଦି ହିଁ ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ, କିନ୍ତୁ ରାତି 12ଟା ପାଖାପାଖି ଡକ୍ଟର ବ୍ରିଜେଶକୁ ମୃତ ବୋଲି ଡିକ୍ଲେୟାର କରନ୍ତି। ହସ୍ପିଟାଲରେ ଡକ୍ଟର ବ୍ରିଜେଶକୁ ମୃତ ବୋଲି ଘୋଷିତ କରିବା ପରେ ପୋଲିସ ବ୍ରିଜେଶର ଶବକୁ ନିଜ ଅଧୀନକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦିଏ। କିଛି ସାଙ୍ଗ ପୋଲିସରେ ବ୍ରିଜେଶର ମୃତ୍ୟୁ ପାଇଁ ଏଫଆଇଆର ରେଜିଷ୍ଟର କରନ୍ତି, ଯେଉଁଥିରେ ସେମାନେ ରେଷ୍ଟୁରାଣ୍ଟର ଷ୍ଟାଫ୍ ଏବଂ ମଲ୍ର ବାଉନ୍ସରମାନଙ୍କ ଉପରେ ହତ୍ୟାର ଆରୋପ ଲଗାନ୍ତି। ପୋଷ୍ଟମର୍ଟମ ପରେ ବ୍ରିଜେଶର ଶବକୁ ତାର ପରିବାର ଲୋକଙ୍କୁ ଦେଇ ଦିଆଯାଏ। ପରିବାର ଲୋକ ବ୍ରିଜେଶର ମୃତଦେହକୁ ନେଇ ବିହାର ଯାଆନ୍ତି ଏବଂ ସେଠାରେ ତାର ଅନ୍ତିମ ସଂସ୍କାର କରିଦିଆଯାଏ। ଦ୍ୱିତୀୟ ପଟେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼େ ବ୍ରିଜେଶର ମୃତ୍ୟୁ ହେବାର କାରଣ ହେଉଛି ତାର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା ଏବଂ ତାର ସ୍ପ୍ଲିନ୍ ମଧ୍ୟ ଫ୍ରାକ୍ଚର ହୋଇଯାଇଥିଲା, ଯାହାକି ବହୁତ ଜୋରରେ ମାଡ଼ ମାରିବା ଯୋଗୁଁ ହୋଇଥିଲା ଏବଂ ତାର ଷ୍ଟୋମାକରେ ଲିକ୍ୱିଡ୍ ମଧ୍ୟ ମିଳିଥିଲା। ଏହାପରେ ପୋଲିସ ବ୍ରିଜେଶର ମୃତ୍ୟୁ ପାଇଁ ଯାଞ୍ଚ ଆରମ୍ଭ କରେ ଏବଂ ଲଷ୍ଟ ଲେମନ୍ସର ଷ୍ଟାଫ୍ମାନଙ୍କୁ ଏବଂ ମଲ୍ର ଷ୍ଟାଫ୍ମାନଙ୍କୁ ପଚରା ଉଚରା ଆରମ୍ଭ କରିଦିଏ। ପୋଲିସ ସିସିଟିଭି ଫୁଟେଜ ବି ନେଇଯାଏ। ପ୍ରଥମେ ଲଷ୍ଟ ଲେମନ୍ସ ବାର୍ ତରଫରୁ କୁହାଯାଏ ଏ ଝଗଡ଼ା ବାର୍ ଭିତରେ ହେଇନାହିଁ, ବରଂ ସେମାନଙ୍କ ନିଜ ଝଗଡ଼ା ମଲ୍ ବାହାରେ ହେଇଛି, ଯେଉଁଥିରେ ସେଠାର ଷ୍ଟାଫ୍ ନୁହଁ ବରଂ ବାହାର ଲୋକ ଥିଲେ। କିନ୍ତୁ ପୋଲିସ ଭିତରର ସିସିଟିଭି ଫୁଟେଜ ଦେଖିଲା ପରେ ଜଣାପଡ଼ିଲା ଯେ ଭିତରେ ହିଁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରୁଥିଲେ, କିନ୍ତୁ ସିସିଟିଭି ଫୁଟେଜ ଏତେ କ୍ଲିଅର ନଥିଲା। ପରେ ପୋଲିସ ହାତରେ ମଲ୍ର ଗ୍ୟାଲେରୀର ସିସିଟିଭି ଫୁଟେଜ ଲାଗେ, ଯାହାପରେ ପୋଲିସ ଭଲ ଭାବରେ ନିଜର ଯାଞ୍ଚ ଏବଂ ପଚରା ଉଚରା ଆରମ୍ଭ କରେ। ଭଲ ଭାବରେ ଯାଞ୍ଚ କରିବା ପରେ ଲଷ୍ଟ ଲେମନ୍ସ ଏବଂ ମଲ୍ର ଷ୍ଟାଫ୍ ଏବଂ ବାଉନ୍ସରଙ୍କୁ ମିଶାଇ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରାଯାଏ। ଏହି ହତ୍ୟା ମାମଲାରେ ପୋଲିସ ତରଫରୁ 9 ଜଣଙ୍କୁ ଚିହ୍ନଟ କରାଗଲା, ଯେଉଁଥିରୁ 7 ଜଣ ଗିରଫ ହୋଇସାରିଥିଲେ। ପୋଲିସ ଯେଉଁ 7 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କ ମଧ୍ୟରୁ 5 ଜଣ ଲଷ୍ଟ ଲେମନ୍ସର ଷ୍ଟାଫ୍ ଥିଲେ ଏବଂ 2 ଜଣ ମଲ୍ର ସିକ୍ୟୁରିଟି ଗାର୍ଡ ଥିଲେ। ଲଷ୍ଟ ଲେମନ୍ସର ମ୍ୟାନେଜର ସୁନ୍ଦର ସିଂ ରାୱତଙ୍କ ଛଡ଼ା ବାକି 6 ଜଣ କୁମେର ସିଂ ବଙ୍ଗାରୀ, ହିମାଂଶୁ କୁମାର, ଦେବେନ୍ଦ୍ର ସିଂ, ମେଡି ଠାକୁର, ଗୁଡି ସିଂ ଏବଂ କପିଲ ବା ନାହର ସିଂ ହତ୍ୟାକାଣ୍ଡରେ ସାମିଲ ଥିଲେ। ଆଉ ବାକି 2 ଜଣ ଫେରାର ହୋଇଯାଇଥିଲେ, କିନ୍ତୁ ପରେ ପୋଲିସ ଆଉ 2 ଜଣ ଦୋଷୀ ରୋହିତ ତंवर ଏବଂ ଜୟବୀର ସିଂଙ୍କୁ ମଧ୍ୟ ଗିରଫ କରିଥିଲା। ଏବେ ସମସ୍ତେ ଜେଲରେ ଅଛନ୍ତି। ଲଷ୍ଟ ଲେମନ୍ସର ଷ୍ଟାଫ୍କୁ ଗିରଫ କରିବା ପରେ ପୋଲିସ ରେଷ୍ଟୁରାଣ୍ଟକୁ ମଧ୍ୟ ସିଲ୍ କରିଦିଏ, ଯେମିତି ପ୍ରମାଣ କିଛି ନଷ୍ଟ ନ କରାଯାଇପାରେ। ନଏଡା ପୋଲିସ ହିସାବରେ କୌଣସି ମଲ୍ରେ ବାଉନ୍ସର ରଖିବାର ପରମିଶନ ନାହିଁ, କିନ୍ତୁ ଗାର୍ଡେନ ଗ୍ୟାଲେରିଆ ମଲ୍ରେ ବାଉନ୍ସର ଥିଲେ, ତେଣୁ ସେ ମଲ୍ ବିରୋଧରେ ମଧ୍ୟ ଏଫଆଇଆର ରେଜିଷ୍ଟର କରାଗଲା। ପୋଲିସ ନଜରରେ ମଲ୍ର ଷ୍ଟାଫ୍ମାନେ ହିଁ ବ୍ରିଜେଶର ମୃତ୍ୟୁ ପାଇଁ ଦାୟୀ ଥିଲେ, କିନ୍ତୁ ବ୍ରିଜେଶର ସ୍ତ୍ରୀ ପୂଜା ବ୍ରିଜେଶର ସାଙ୍ଗମାନଙ୍କ ଉପରେ ଗମ୍ଭୀର ଆରୋପ ଲଗାନ୍ତି। ପୂଜାଙ୍କ କହିବା ଅନୁସାରେ ବ୍ରିଜେଶ ସାଙ୍ଗରେ ଏତେ ବଡ଼ ଅଘଟଣ ଘଟିଗଲା, କିନ୍ତୁ ବ୍ରିଜେଶର କୌଣସି ବି ସାଙ୍ଗ ତାଙ୍କୁ ଏ ବିଷୟରେ ଜଣାଇଲେ ନାହିଁ। ଏମିତିକି ପୂଜା ବ୍ରିଜେଶ ବିଷୟରେ ଜାଣିବା ପାଇଁ ବ୍ରିଜେଶର ସାଙ୍ଗମାନଙ୍କୁ ବାରମ୍ବାର ଫୋନ୍ କରୁଥିଲେ, କିନ୍ତୁ ଅଧିକତର ସାଙ୍ଗ ଫୋନ୍ ଉଠାଇବା ବି ଜରୁରୀ ଭାବିନଥିଲେ। ପୂଜା ବ୍ରିଜେଶର ସାଙ୍ଗଙ୍କ ବିରୋଧରେ ଏହା ବି ବୟାନ ଦେଇଥିଲେ ଯେ ଏହି କଥା ବିଶ୍ୱାସଯୋଗ୍ୟ ନୁହଁ ଯେ କେବଳ 7,000 ଟଙ୍କା ପାଇଁ ଝଗଡ଼ା ଏତେ ବଢ଼ିଗଲା ଯେ କଥା ଜଣକ ମୃତ୍ୟୁ ହେଲା ପରେ ହିଁ ଶେଷ ହେଲା।
ପୂଜାଙ୍କ କହିବା ଅନୁସାରେ ଏହି କେସ୍ରେ ବ୍ରିଜେଶର ସାଙ୍ଗମାନେ କିଛି ନା କିଛି କଥା ଲୁଚଉଛନ୍ତି। ଯଦି ଏମିତି ନଥାନ୍ତା ତାହେଲେ 6 ଜଣଙ୍କ ମଧ୍ୟରୁ କେବଳ ବ୍ରିଜେଶର ହିଁ କାହିଁ ହତ୍ୟା କରାଗଲା ଏବଂ ଯେତେବେଳେ ଝଗଡ଼ା ହେଉଥିଲା ବ୍ରିଜେଶ ସହ ଥିବା ସାଙ୍ଗମାନେ ସେଠାରୁ ପଳେଇଥିଲେ କ'ଣ ପାଇଁ? କେହି ବ୍ରିଜେଶକୁ ସାହାଯ୍ୟ କରିବାକୁ କ'ଣ ପାଇଁ ଆସିଲେନି? ପୂଜାର ଏହି ବୟାନ ପରେ ପୋଲିସ ଏ ଆଙ୍ଗଲରୁ ମଧ୍ୟ ଯାଞ୍ଚ କରିଥିଲା, କିନ୍ତୁ ବ୍ରିଜେଶର ସାଙ୍ଗମାନଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିଲା। କିଛି ଦିନ ପରେ ବ୍ରିଜେଶର ମୋବାଇଲ ପୂଜାକୁ ଫେରାଇ ଦିଆଯାଏ। ମୋବାଇଲ ମିଳିବା ପରେ ପୂଜା ବହୁତ ହି ଆଶ୍ଚର୍ଯ୍ୟଜନକ କଥାର ଖୁଲାସା କରିଥିଲେ। ସିସିଟିଭି ଫୁଟେଜରେ ବ୍ରିଜେଶ ଶେଷ ସମୟରେ କ୍ୟାମେରାରେ ଫଟୋ ନେଉଥିବା ଏବଂ ରେକର୍ଡିଂ କରୁଥିବାର ନଜର ଆସିଥିଲେ, କିନ୍ତୁ ମୋବାଇଲ ତାଙ୍କୁ ଫେରାଇବା ପରେ ସେସବୁ ଫଟୋ ଏବଂ ଭିଡ଼ିଓ ତାଙ୍କ ମୋବାଇଲରୁ ଗାୟବ ଥିଲା। ପୂଜାଙ୍କ କହିବା ଅନୁସାରେ ମୋବାଇଲ ତାଙ୍କୁ ଫେରାଇବା ପୂର୍ବରୁ ମୋବାଇଲ ବ୍ୟବହାର କରାଯାଇଥିଲା, କାରଣ ମୋବାଇଲରୁ ବହୁତ କିଛି ଜରୁରୀ ତଥ୍ୟ ଗାୟବ ଥିଲା। ପୋଲିସ ବ୍ରିଜେଶର ମୃତ୍ୟୁର କାରଣ ମଲ୍ ଷ୍ଟାଫ୍ ଏବଂ ବ୍ରିଜେଶ ମଧ୍ୟରେ ହେଇଥିବା ଝଗଡ଼ାକୁ ମାନୁଛି, କିନ୍ତୁ ବ୍ରିଜେଶର ଘର ଲୋକଙ୍କ କହିବା ଅନୁସାରେ ଏଇଟା ଗୋଟେ ପୁରା ପ୍ଲାନିଂର ସହ କରାଯାଇଥିବା ହତ୍ୟାକାଣ୍ଡ ଅଟେ, ଯେଉଁଥିରେ ବ୍ରିଜେଶର ସାଙ୍ଗମାନେ ବହୁତ କିଛି ଲୁଚେଇବାକୁ ଚେଷ୍ଟା କରିଛନ୍ତି। ଏହି କାରଣ ଥିଲା ଯେତେବେଳେ ବ୍ରିଜେଶର ମୃତ୍ୟୁ ପରେ ପୂଜା ହସ୍ପିଟାଲରେ ଥିଲା, ସେ ବ୍ରିଜେଶର ସାଙ୍ଗମାନଙ୍କୁ ଜଲ୍ଦି ହସ୍ପିଟାଲରୁ ବାହାରିକି ଯିବାକୁ କହିଥିବାର ଶୁଣାଯାଇଥିଲା। ଏତିକି ବି ନୁହେଁ, ଭିଡ଼ିଓରେ ସେ ଏହା କହିବାର ମଧ୍ୟ ଶୁଣାଯାଇଛି ଯେ ତମେମାନେ ନିଜ ସାଙ୍ଗକୁ ମରିବା ପାଇଁ ଛାଡ଼ି ପଳେଇଲ, ଏମିତି କୌଣସି ବି ସାଙ୍ଗ କରନ୍ତି ନାହିଁ। ଏମିତି ସାଙ୍ଗ ରହିବା ଠାରୁ ଭଲ କେହି ସାଙ୍ଗ ହିଁ ନ ରହିବା। ବର୍ତ୍ତମାନ କେସ୍ କୋର୍ଟର ବିଚାରାଧୀନ ଅଛି ଏବଂ କୌଣସି ଦୋଷୀଙ୍କୁ ମଧ୍ୟ ଦଣ୍ଡ ମିଳିନାହିଁ। ପୁରା ଭିଡ଼ିଓ ଦେଖିଲା ପରେ ଏବଂ ଏହି ହତ୍ୟାକାଣ୍ଡ ବିଷୟରେ ଜାଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ? ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏହିପରି ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।